ମନ୍ତ୍ରୀଙ୍କ ପାଦ ପୂଜା ଗଣତନ୍ତ୍ରରେ ସାମନ୍ତବାଦୀ ପ୍ରଥାର ପ୍ରତିଫଳନ ଦେଖନ୍ତୁ ଏ ଭିଜୁଆଲକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପାଦ ଧୋଇଦେଉଛନ୍ତି ଗ୍ରାମବାସୀ ନବରଙ୍ଗପୁର ଜିଲ୍ଲାରେ ବିଜୁ କେବିକେ ଯୋଜନାରେ ଏକ ରାସ୍ତାର ଶୁଭ ଦେବା ପାଇଁ ଯାଇଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା ଲୋକେ ଭୋଟ୍ ଦେଇ ଲୋକପ୍ରତିନିଧି ବାଛିଛନ୍ତି ଜନତା ନେତାଙ୍କ ପାଇଁ ଭଗବାନ ବୋଲି କୁହାଯାଏ ମାତ୍ର ଏ ଦୃଶ୍ୟ ବୟାନ କରୁଛି ମନ୍ତ୍ରୀ ପଦ ପାଇବା ପରେ କିପରି ଭଗବାନ ପାଲଟି ଯାଆନ୍ତି ଲୋକପ୍ରତିନିଧିମାନେ ଲୋକେ ପାଦ ଧୋଇ ପୂଜା କରୁଛନ୍ତି ମନ୍ତ୍ରୀଙ୍କୁ ତାଙ୍କୁ ଫୁଲମାଳ ବି ପିନ୍ଧାଉଛନ୍ତି ରାଇଘର ବ୍ଲକ ଇଲାଙ୍ଗଛଣ୍ଡି ଠାରୁ ରଘୁ ଡଙ୍ଗରି ଯାଏ ରାସ୍ତାର ଶୁଭ ଦେବାବେଳେ ଦେଖିବା ପାଇଁ ମିଳିଥିଲା ଏଭଳି ସାମନ୍ତବାଦୀ ପ୍ରଥାର ଦୃଶ୍ୟ ଲୋକେ ପାଦ ଧୋଇ ଦେଉଥିବା ବେଳେ ବେଶ୍ ଉତ୍ଫୁଲ୍ଲିତ ଦେଖାଯାଉଛନ୍ତି ମନ୍ତ୍ରୀ ମହୋଦୟ ଏପରିକି ଉପସ୍ଥିତ ଥିବା ବିଜେଡି ନେତା ଓ କର୍ମୀ ମଧ୍ୟ ଏହାକୁ ଉତ୍ସାହିତ କରିବାର ଦେଖିବାକୁ ମିଳିଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ମନ୍ତ୍ରୀଙ୍କର ପାଦ ପୂଜା ମନ୍ତ୍ରୀଙ୍କ ପାଦୁକା ପୂଜାର ଅନେକ ନଜିର ତ ଆମେ ଆଗରୁ ଦେଖିଛେ ଯେ କେମିତି କେତେବେଳେ ସୁରକ୍ଷା କର୍ମୀ ତ କେତେବେଳେ ଅନ୍ୟ କର୍ମୀମାନେ ମନ୍ତ୍ରୀଙ୍କର ଚପଲ ବା ପାଦୁକାକୁ ଧରିକି ନିଅନ୍ତି କିନ୍ତୁ ଏଠି ମନ୍ତ୍ରୀଙ୍କର ପାଦ ଧୋଇଦେଉଛନ୍ତି ମହିଳାମାନେ ତ ମହିଳାମାନେ ମନ୍ତ୍ରୀଙ୍କଠୁ ବୟସ୍କ ବି ମନ୍ତ୍ରୀଙ୍କଠାରୁ ମହିଳାମାନେ ବୟସ୍କ ମଧ୍ୟ ଅଛନ୍ତି ତ ଆପଣ ଦେଖିପାରୁଛନ୍ତି ମନ୍ତ୍ରୀଙ୍କ ପାଦ ପୂଜା କେମିତି ଚାଲିଛି ଏବଂ ମହିଳାମାନେ ମନ୍ତ୍ରୀଙ୍କର ପାଦ ଧୋଇଦେଉଛନ୍ତି ମନ୍ତ୍ରୀ ବେଶ୍ ଉତ୍ଫୁଲ୍ଲିତ ଅଛନ୍ତି ମୁହଁରେ ସ୍ମିତ ହାସ୍ୟ ଯେ ଏମିତି ସମ୍ମାନ ମିଳୁଛି ପାଖରେ କେବଳ ମନ୍ତ୍ରୀ ସଞ୍ଜୟ ଦାସବର୍ମା ନୁହନ୍ତି ପାଖରେ ପରିବହନ ମନ୍ତ୍ରୀ ରମେଶ ମାଝୀ ମଧ୍ୟ ଅଛନ୍ତି ଏବଂ ବୟସ୍କ ମହିଳାମାନେ ମନ୍ତ୍ରୀଙ୍କ ପାଦ ଧୋଇଦେଉଛନ୍ତି ଇଏ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନତାର ସେବକ ବୋଲି କୁହାଯାଉଥିବା ନେତାମାନଙ୍କର ମନୋବୃତ୍ତି ଏବଂ ପ୍ରକୃତରେ ଜନତାଙ୍କଠାରୁ ମନ୍ତ୍ରୀ ବା ନେତା ନିଜକୁ ବଡ଼ ବୋଲି ମନେ କରୁଛନ୍ତି କି ଯେତେବେଳେ ପାଦ ଧୋଇବା ପାଇଁ ଆସୁଛନ୍ତି କୌଣସି ମହିଳା ତାଙ୍କୁ ବାରଣ କରାଯାଇପାରିଥାନ୍ତା କିନ୍ତୁ ମନ୍ତ୍ରୀ ମହୋଦୟ ନିଜେ ନିଜ ପ୍ୟାଣ୍ଟକୁ କିଛି କାଳେ ଓଦା ହୋଇଯିବ ବୋଲି କିଛି ଉପରକୁ ଉଠାଇ ଦେଉଛନ୍ତି ଏବଂ ପାଦକୁ ବଢ଼ାଇ ଦେଉଛନ୍ତି ଯେ ପ୍ରକୃତରେ ପାଦ ଧୁଆଯାଉ ମହିଳାଙ୍କ ସମ୍ମାନ କଥା କୁହାଯାଉଛି ମହିଳାଙ୍କ ଦ୍ୱାରା ପାଦ ଧୁଆଯାଉଛି ମନ୍ତ୍ରୀଙ୍କର ଏବଂ ବୟସ୍କ ମହିଳା ମନ୍ତ୍ରୀଙ୍କ ଠାରୁ ବୋଧହୁଏ ଏ ମହିଳା ଜଣକ ବି ବୟସ୍କ ହେବେ ଯାହା ଲାଗୁଛି ବୟସ୍କ ମହିଳା ଜଣେ ମନ୍ତ୍ରୀଙ୍କର ପାଦ ଧୋଇଦେବେ ମନ୍ତ୍ରୀ ଗୋଟେ ଥାଏ ଆମର ପର୍ବପର୍ବାଣି ଉତ୍ସବରେ ପରିବାର ଭିତରେ ବାହାଘର ପରି ପ୍ରଥାରେ ପରିବାର ଭିତରେ ପାଦ ଧୋଇବାର ପରମ୍ପରା ରହିଆସିଛି କିନ୍ତୁ ମନ୍ତ୍ରୀ କୌଣସି ରାସ୍ତା ଉଦ୍ଘାଟନ କରିବାକୁ ଗଲାବେଳେ ଗ୍ରାମବାସୀଙ୍କ ତରଫରୁ ପାଦ ଧୋଇବାର ଏ ପରମ୍ପରା ହୁଏତ ଗ୍ରାମବାସୀ ତାଙ୍କୁ ଅତିଥି ବୋଲି ସ୍ୱୀକାର କରିଛନ୍ତି ଅତିଥି ବୋଲି ତାଙ୍କୁ ମର୍ଯ୍ୟାଦା ଦେବା ପାଇଁ ଚାହୁଁଛନ୍ତି କିନ୍ତୁ ନିଜର ଆତ୍ମସମ୍ମାନ କୁ ଆଉ ଟିକେ ବଢ଼େଇବା ପାଇଁ ମନ୍ତ୍ରୀ ଯଦି ଏହାକୁ ବାରଣ କରିଥାନ୍ତେ ବା ନିଜେ ପାଣି ଆଣି ନିଜ ପାଦ ଧୋଇ ଦେଇଥାନ୍ତେ ଯଦି ଏ ପ୍ରଥା ପରମ୍ପରା ଅଛି ତାହେଲେ ହୁଏତ ତାଙ୍କୁ ଅଧିକ ଧନ୍ୟବାଦ ଦିଆଯାଆନ୍ତା କିନ୍ତୁ ମନ୍ତ୍ରୀ ମହୋଦୟ ପାଦ ବଢ଼େଇ ଦେଉଛନ୍ତି ଏବଂ କୃତ୍ୟକୃତ୍ୟ ହେଉଛନ୍ତି ଯେ ନବରଙ୍ଗପୁର ପରି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାମାନେ ତାଙ୍କର ପାଦ ଧୋଇ ଦେଉଛନ୍ତି ପ୍ରକୃତରେ କଥା ଆସୁଛି ଯେ ସାମନ୍ତବାଦୀ ପ୍ରଥା ଏବେ ବି ବଳବତ୍ତର ରହିଛି କି ଆମର ନେତାମାନଙ୍କ ମନ ଭିତରେ ମନ୍ତ୍ରୀମାନଙ୍କ ମନ ଭିତରେ ଏ ପ୍ରଶ୍ନ ଆସୁଛି ସ୍ୱତଃପ୍ରକୃତ ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ମନ୍ଦାକିନୀ ମିଶ୍ର ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ମନ୍ଦାକିନୀ ଯେଉଁ ଚିତ୍ର ଦେଖିବା ପାଇଁ ମିଳିଛି କେଉଁ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଛି ସାମ୍ନାକୁ ଆସିଛି ଏବଂ ଦ୍ୱିତୀୟ କଥା ଆସୁଛି ଯେ ସାମନ୍ତବାଦୀ ପ୍ରଥା ସାମନ୍ତବାଦୀ ଚିନ୍ତାଧାରାର ଯେଉଁ ମାନସିକତା ମନ୍ତ୍ରୀଙ୍କ ଭିତରେ ଏବେ ବି ଅଛି ଏବଂ ଆପଣ ଲକ୍ଷ୍ୟ କରିପାରିବେ ଭିଜୁଆଲକୁ ଯେତେବେଳେ ଜଣେ ବୟସ୍କ ମହିଳା ମନ୍ତ୍ରୀଙ୍କଠାରୁ ବୋଧହୁଏ ବୟସରେ ଅଧିକ ହେବେ ଯାହା ସେ ମହିଳାଙ୍କୁ ଦେଖିଲେ ଅନୁମାନ କରିହେଉଛି ସେ ଯେତେବେଳେ ପାଦ ଧୋଇଦେଉଛନ୍ତି ମନ୍ତ୍ରୀ ପାଦକୁ ଖୁବ୍ ଖୁସିରେ ଦେଖାଉଛନ୍ତି ପ୍ୟାଣ୍ଟ କାଳେ ଓଦା ହୋଇଯିବ ବୋଲି ସାମାନ୍ୟ ଉପରକୁ ଉଠାଇ ଦେଉଛନ୍ତି ଏବଂ ତା ସହିତ ମୁହଁରେ ସ୍ମିତ ହାସ୍ୟ ଯେ ପାଦ ଧୋଇଲା ବେଳେ ତ ମାନସିକତାକୁ ନେଇ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ନେତାମାନଙ୍କର ମନ୍ତ୍ରୀମାନଙ୍କର ଦେଖନ୍ତୁ ସଂଗ୍ରାମ ଗଣତନ୍ତ୍ର ରାଷ୍ଟ୍ରରେ ସାଧାରଣତଃ ଆମେ ଭୋଟରମାନଙ୍କୁ ଭଗବାନ ବୋଲି କହିଥାଉ ଏବଂ ନେତାମାନଙ୍କୁ ସେବକ ବୋଲି କହିଥାଉ କିନ୍ତୁ ଆପଣ ଯେଉଁ ମାନସିକତା ପ୍ରଶ୍ନ ଉଠାଇଛନ୍ତି ଯେଉଁ ମାନସିକତା କଥା କହୁଛନ୍ତି ନିଶ୍ଚିତ ଭାବରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି କାରଣ ଏଠାରେ ନେତା ସାଜିଛନ୍ତି ଭଗବାନ ଆଉ ଯେଉଁମାନେ ଯେଉଁ ଭୋଟ ଦେଇ ଯେଉଁମାନେ ଜିତାଇଛନ୍ତି ଏହି ନେତାମାନଙ୍କୁ ସେହି ଭୋଟରମାନେ ସାଜିଛନ୍ତି ସେବକ ନବରଙ୍ଗପୁର ଅଞ୍ଚଳରେ ଯେତେବେଳେ କେବିକେ ବିଜୁ କେବିକେ ଯୋଜନା ଅନ୍ତର୍ଗତ ଏକ ରାସ୍ତାକୁ ଯେତେବେଳେ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ସେତେବେଳେ ଏହି ଚିତ୍ର ବର୍ତ୍ତମାନ ଦୃଶ୍ୟ ଯେଉଁ ସାମ୍ନାକୁ ଆସିଛି ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ସଂଗ୍ରାମ ଏ ଯେଉଁ ଦୃଶ୍ୟ ନିଶ୍ଚିତ ଭାବେ ବଖାଣୁଛି ଯେ କେଉଁ ମାନସିକତା ଦେଇ ଗତି କରୁଛନ୍ତି କାରଣ
ପାଖରେ ମଧ୍ୟ ଲୋକାଲ ଏମ୍ପି ଯିଏ ଅଛନ୍ତି, ଲୋକାଲ ଏମ୍ଏଲ୍ଏ ମଧ୍ୟ ଅଛନ୍ତି, ବଳଭଦ୍ର ମାଝୀ ଅଛନ୍ତି, ମନ୍ତ୍ରୀ ରମେଶ ମାଝୀ ଅଛନ୍ତି, ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ଅଛନ୍ତି ଏବଂ ଉମରକୋଟ ବିଧାୟକ ସୁବାସ ଗଣ୍ଡ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଏହି ଚାରିଜଣଙ୍କ ଗୋଡ଼ ଧୁଆଯାଇନି, କିନ୍ତୁ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କର ଗୋଡ଼ ଏଠାରେ ଏହି ବୟସ୍କ ମହିଳାମାନେ ଧୋଇ ଦେଉଛନ୍ତି ଏବଂ ସ୍ମିତ ହାସ୍ୟ ଦେଇ ମନ୍ତ୍ରୀ ମଧ୍ୟ ତାଙ୍କର ପାଦ ଦେଖାଇ ଦେଉଛନ୍ତି। ତେବେ ଯେଉଁଭଳି ଭାବରେ ସଂଗ୍ରାମ ଆପଣ କହୁଥିଲେ ଯେ ଘରକୁ ଯେତେବେଳେ ଅତିଥି ଆସନ୍ତି, ଅତିଥିଙ୍କର ସତ୍କାର କରିବା ପାଇଁ ଆମେ ସାଧାରଣତଃ ତାଙ୍କର ଗୋଡ଼ ଧୋଇ ଦେଇଥାଉ, କିନ୍ତୁ ଯେଉଁ ଯିଏ ଜନପ୍ରତିନିଧି ସାଜିଛନ୍ତି, ଯେଉଁମାନଙ୍କୁ ଭୋଟ ଦେଇ ଆମେ ଜିତାଇଛୁ ଏବଂ ତାଙ୍କୁ ଆମର ଜନପ୍ରତିନିଧି ହିସାବରେ ତାଙ୍କୁ ଆମେ ସଜାଇଛୁ, ସେଇ ଜନପ୍ରତିନିଧି ସେଇ ନେତା ଯେତେବେଳେ ଆସୁଛନ୍ତି ନିଜ ଜାଗାକୁ ବା କୌଣସି ଗୋଟିଏ ଉଦ୍ଘାଟନ କରିବା ପାଇଁ, ସେତେବେଳେ ତାଙ୍କର ଗୋଡ଼ ଧୋଇବା କେତେ ଯଥାର୍ଥ, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଂଗ୍ରାମ ମନ୍ଦାକିନୀ, ଆପଣ ଯେଉଁ ଗୋଡ଼ ଧୋଇବା କଥା ବି କହିଲେ, ଅତିଥିମାନେ ଆସିଲେ, ପ୍ରଥା ଥିଲା, ପରମ୍ପରା ଥିଲା ବା ସନାତନ ହିନ୍ଦୁ ଧର୍ମ ଅନୁସାରେ ଯେଉଁ ପ୍ରଥା ଥିଲା, ଅତିଥିମାନେ ପୁରୁଣା ପୂର୍ବକାଳରେ ଗାଡ଼ି ନଥିଲା, ଚାଲି ଚାଲି ସେମାନେ ଆସୁଥିଲେ, ଚପଲ ନଥିଲା, ଖାଲି ପାଦରେ ଚାଲି ଚାଲି ଆସୁଥିଲେ, ତେଣୁ ଧୂଳି ଧୂସରିତ ହୋଇଥିଲା ସେମାନଙ୍କ ପାଦ, ତେଣୁ ଘରକୁ ଅତିଥି ଆସିଲେ ସେମାନଙ୍କୁ ପିଢ଼ା ଉପରେ ଠିଆ କରି ପାଦ ଧୋଇଦେବା ଗୋଟେ ଥିଲା, ଗୋଟେ ପ୍ରଥା ଥିଲା, ପରମ୍ପରା ଥିଲା, ଅତିଥିଙ୍କୁ ସମ୍ମାନ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସୁଟ୍ ବୁଟ୍ର ନେତାମାନଙ୍କୁ ମନ୍ତ୍ରୀମାନଙ୍କୁ ପାଦରେ ଧୂଳି ଲାଗୁନଥିବା ବେଳେ ସେମାନଙ୍କୁ ପାଦ ଧୋଇବାର ଆବଶ୍ୟକତା ହିଁ ନାହିଁ। ଏକ ଦୁଇ ନମ୍ବର କଥା ହେଉଛି ଏଇ ଯେଉଁ ମାନସିକତାର କଥା ଆସୁଛି, ମନ୍ତ୍ରୀ ବା ନେତା ହୋଇଗଲେ ନିଜକୁ ଟିକେ ବଡ଼ ବୋଲି ଭାବିବା, ଅନ୍ୟମାନଙ୍କ ଠାରୁ ନିଜକୁ ଉଚ୍ଚ ପଦରେ ଥିବାର ଅନୁଭବ କରିବା ଏବଂ ଅନ୍ୟମାନଙ୍କୁ ସାଧାରଣ ଲୋକ ବୋଲି ଅଜ୍ଞାନ କରିବା, ଏଇ ମାନସିକତାର ପ୍ରତିଫଳନ କେଉଁଠି ନା କେଉଁଠି ହେଉଛି। ଆଉ ଗୋଟିଏ କଥା କହିବି ଯେ ମନ୍ତ୍ରୀମାନଙ୍କ ଘରେ, ସେମାନଙ୍କ ଚାମ୍ବରରେ ସେମାନଙ୍କର ଅର୍ଡର୍ଲି ଥାଆନ୍ତି, ପିଅନ ଥାଆନ୍ତି, ସେମାନଙ୍କର ବୋଲଭାଗ କରିବା ପାଇଁ ଲୋକ ଥାଆନ୍ତି, ସରକାରୀ କର୍ମଚାରୀ ମଧ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥାଆନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କାମରେ ନିୟୋଜିତ କରନ୍ତି ମନ୍ତ୍ରୀମାନେ। କିନ୍ତୁ ବାହାରକୁ ଗଲାବେଳେ ଜନସାଧାରଣଙ୍କ ଦ୍ୱାରା ପାଦ ଧୋଇବା, ତ ଯଦି ମନ୍ତ୍ରୀ ନିଜକୁ ଅପେକ୍ଷା କରିଥାନ୍ତେ, ପାଦ ଧୋଇବାର ବିରତ କରିଥାନ୍ତେ ସେମାନଙ୍କୁ, ତାହେଲେ ହୁଏତ ତାଙ୍କୁ ସାଧୁବାଦ ଦିଆହେଇଥାନ୍ତା ଯେ ପ୍ରକୃତରେ ପାଦ ଧୋଇବେ କାହିଁକି ବୟସ୍କ ମହିଳା, ମାଆକୁ ସମ୍ମାନ କଥା କୁହାଯାଉଛି, କିନ୍ତୁ ସେଇ ନାରୀ ଜାତି ଦ୍ୱାରା, ସେଇ ମାଆମାନଙ୍କ ଦ୍ୱାରା ପାଦ ଧୁଆଯାଉଛି ମନ୍ତ୍ରୀଙ୍କର। ନିଶ୍ଚିତ ଭାବରେ ସଂଗ୍ରାମ, ଏଠି ପ୍ରଶ୍ନ ଉଠୁଛି ମାନସିକତା ଉପରେ ଏବଂ ମାନସିକତାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବା ଦରକାର, କାରଣ ଯଦି ମନ୍ତ୍ରୀ ଚାହିଁଥାନ୍ତେ ସେ ନିଶ୍ଚିତ ଭାବରେ ବାରଣ କରିପାରିଥାନ୍ତେ ଯେ ମୋ ଗୋଡ଼ ଧୁଅନ୍ତୁ ନାହିଁ ବୋଲି, କିନ୍ତୁ ସେଠାରେ ସ୍ମିତ ହାସ୍ୟ ଦେଖାଇ ସଞ୍ଜୟ ଦାସ ବର୍ମା ନିଜ ଗୋଡ଼ ମଧ୍ୟ ନିଜ ପାଦକୁ ମଧ୍ୟ ଦେଖାଉଛନ୍ତି ଏବଂ ସେହି ମହିଳାମାନେ ତାଙ୍କ ପାଦରେ ପାଣି ଢାଳି ଦେଉଛନ୍ତି। ଖାଲି ସଞ୍ଜୟ ଦାସ ବର୍ମାଙ୍କ କଥା ନୁହେଁ, ପୂର୍ବରୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ସଂଗ୍ରାମ ଜାଣିଥିବେ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ କଥା, ତାଙ୍କ ପିଏ ଯେତେବେଳେ ତାଙ୍କୁ ଚପଲ ପଢ଼ାଇ ଦେଇଥିଲେ ସେତେବେଳେ ମଧ୍ୟ ଏକ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଥିଲା ଏବଂ ମନ୍ତ୍ରୀ ନିଜେ କହିଥିଲେ ଯେ ସେ ହେଉଛନ୍ତି ଭିଆଇପି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଏହି ଯେଉଁ କଥା କହିଥିଲେ ତାହାକୁ ମଧ୍ୟ ବଦଳାଇଥିଲେ ଏବଂ ପରେ କହିଥିଲେ ଯେ ମୋ ଆଣ୍ଠୁରେ ଯନ୍ତ୍ରଣା ଅଛି, ସେଥିପାଇଁ ମୁଁ ନଇ ପାରୁନଥିଲି। ମନଗରୀ କନକ ନ୍ୟୁଜରେ ଭୁଲ ମଧ୍ୟ ସ୍ୱୀକାର କରିଥିଲେ, ଭୁଲ ମାଗିଥିଲେ, ଏମିତି ତ୍ରୁଟି ଆଉ ଭବିଷ୍ୟତରେ ହେବ ନାହିଁ ବୋଲି କନକ ନ୍ୟୁଜ ସାମ୍ନାରେ କହିଥିଲେ ସେ ଆମକୁ। ତେଣୁ ଜୟେନ୍ଦ୍ର ବେହେରାଙ୍କ କଥା ଆସିଥିଲା, କେମିତି ଜାତୀୟ ପତାକା ଉତ୍ତୋଳନ ବେଳେ ନିଜର ସୁରକ୍ଷା କର୍ମୀଙ୍କ ଦ୍ୱାରା ଚପଲ ଧରିଥିଲେ ଏବଂ ଆଜି ମଧ୍ୟ ସେମିତି କଥା ଆସୁଛି। ପ୍ରକୃତରେ ଏ ସରକାର, ବିଜେଡି ସରକାରରେ, ଓଡ଼ିଶା ରାଜ୍ୟରେ ମନ୍ତ୍ରୀମାନଙ୍କର ମତିଗତି କ'ଣ ରହୁଛି, ଅହଙ୍କାର କେତେ ରହୁଛି ଏବଂ ଅନ୍ୟମାନଙ୍କ ଦ୍ୱାରା ପାଦ ଧୋଇବା ପାଇଁ କାହିଁକି ସେମାନେ ଅନୁମତି ଦେଉଛନ୍ତି, ପ୍ରକୃତରେ ପାଦ ପୂଜାର ଯୋଗ୍ୟ କି ସେମାନେ, ଏ ପ୍ରଶ୍ନ ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ମନ୍ଦାକିନୀ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଆମ ସହିତ ଆଲୋଚନା ପାଇଁ।